ଅବିଶ୍ୱସନୀୟ, ଆଶ୍ଚର୍ଯ୍ୟ, ଅସମ୍ଭବ। ସୁପରମ୍ୟାନ୍ ଭାବେ ଏମିତି ଏକ କ୍ୟାଚ୍ ଧରିଲେ ରବି ବିଷ୍ଣୋଇ, ସମସ୍ତେ ହୋଇଗଲେ ଆଶ୍ଚର୍ଯ୍ୟ। ହଁ ଦର୍ଶକ ବନ୍ଧୁ, ଭାରତ ଏବଂ ଜିମ୍ବାୱେ ମଧ୍ୟରେ ଖେଳାଯାଉଥିବା 5ଟି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ତୃତୀୟ ମ୍ୟାଚ୍ ବୁଧବାର ଦିନ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଭାରତୀୟ ଦଳ 23 ରନ୍ରେ ଜିତି ଜିମ୍ବାୱେକୁ କ୍ରମାଗତ ଦିନିକିଆ ମ୍ୟାଚ୍ରେ ପରାସ୍ତ କରିଛନ୍ତି। ତେବେ ଏହି ମ୍ୟାଚ୍ରେ ଭାରତୀୟ ଖେଳାଳିମାନେ ଦୃଢ଼ ପ୍ରଦର୍ଶନ କରିଥିଲେ। ବର୍ତ୍ତମାନ ଏହି ମ୍ୟାଚ୍ରେ ଜଡ଼ିତ ଏକ ଭିଡ଼ିଓ ସୋଶାଲ ମିଡ଼ିଆରେ ବେଶ୍ ଭାଇରାଲ ହେବାକୁ ଲାଗିଛି। ଏହି ଭିଡ଼ିଓରେ ରବି ବିଷ୍ଣୋଇ ସୁପରମ୍ୟାନ୍ ଭାବେ ନଜର ଆସିଛନ୍ତି। ତେବେ ଷ୍ଟ୍ରାଇକ୍ରେ ଥିଲେ ବ୍ରେନ୍ ବେଟେନ୍। ଆବେଶ ଖାନ ପ୍ରଥମ ବଲ୍ ବୋଲିଂ କରିଥିଲେ, ଯେଉଁଟିରେ ବେନେଟ୍ ଏକ ଶକ୍ତିଶାଳୀ ସଟ୍ ଖେଳିଥିଲେ, କିନ୍ତୁ ରବି ବିଷ୍ଣୋଇ ଆକାଶକୁ ଡେଇଁ ପଡ଼ି କ୍ୟାଚ୍ ଧରି ନେଇଥିଲେ। ବିଷ୍ଣୋଇଙ୍କର ଏହି ଚମତ୍କାର ଫିଲ୍ଡିଂ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହାର ଏକ ଭିଡ଼ିଓ ସୋଶାଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗିଛି। ଏହି ମ୍ୟାଚ୍ରେ ବେନେଟ୍ ମାତ୍ର 4 ରନ୍ କରି ପାଭିଲିୟନକୁ ଫେରିଥିଲେ। ତେବେ ଟିମ୍ ଇଣ୍ଡିଆ ତୃତୀୟ ମ୍ୟାଚ୍କୁ 23 ରନ୍ରେ ଜିତି ସିରିଜ୍ରେ 2-1ରେ ଅଗ୍ରଣୀ ହାସଲ କରିଛି। କୁହାଯାଉଛି ଯେ ଏହି କ୍ୟାଚ୍ଟି ପାଖାପାଖି 12 ଫୁଟ ଉଚ୍ଚତାରେ ହେବ।